ପିଲାମାନେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଆସିଯାଇଛି ଆବେଦନର ତାରିଖ। ତ ବହୁତ ସାରା ଏଥିରେ ବେନିଫିଟ୍ ରହିଛି, ଯେମିତିକି ବସ୍, ଟ୍ରେନ୍, ଏରୋପ୍ଲେନ୍ରେ ଯାତ୍ରା ବେଳେ ସୁବିଧା ମିଳିବ, ରିଚାର୍ଜରେ ସୁବିଧା ମିଳିବ, ଏକ୍ସଟ୍ରା କରିକୁଲାର୍ ଆକ୍ଟିଭିଟିରେ ସବୁ ବେନିଫିଟ୍ ମିଳିବ। ତ ସେ ଅନୁସାରେ ଯେଉଁମାନେ ସବୁ ଆବେଦନ କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଫଲୋ କରନ୍ତୁ ଏବଂ ଖୁବ୍ ସହଜରେ ନିଜ ମୋବାଇଲ୍ରେ ଆବେଦନ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पिला माने डिस्क्रिप्शन रे थिबा लिंक ऊपर क्लिक करिवे, ए टाइप रो आसी जीवो पेज टी तळक स्क्रोल करिवे। ए जो दीटा टिक चिन्ह मारिबा पई कहिछि सेटी टिक चिन्ह मान लेबे, ठीक अछि। तापर निजरो बारकोड नंबरटा तुमरो ଦେଇଦେବେ, ଏଇଠି ପି ଜି କିମ୍ବା ୟୁ ଜି ସିଲେକ୍ଟ କରିଦେବେ, ଠିକ୍ ଅଛି। ବାରକୋଡ଼ ନମ୍ବର କୋଡ଼ ପାଇବେ ନା ତୁମର ଯେଉଁମାନେ ପି ଜି ପିଲା, ସି ପି ଇ ଟିର ବାରକୋଡ଼ ନମ୍ବର, ଠିକ୍ ଅଛି। ସି ପି ଇ ଟି ଆପ୍ଲିକେସନ୍ ଫର୍ମର ଉପରେ ଥିବ ଏଭଳି ବାରକୋଡ଼ ନମ୍ବରଟା, ଠିକ୍ ଅଛି। ଆଉ ୟୁ ଜି ପିଲା ହେଲେ ସେମାନଙ୍କର ପ୍ଲସ୍ ଥ୍ରୀ ଆଡ଼ମିସନ୍ ବେଳେ ଯେଉଁ ଫର୍ମ ପକେଇଥିଲେ ସେଇଥିରେ ବାରକୋଡ଼ ନମ୍ବର ରହିଥିବ, ଠିକ୍ ଅଛି। ଯଦି ବି ତାକୁ ନ ଜାଣିପାରୁଛ, କଲେଜରୁ ଯାଇକି ବାରକୋଡ଼ ନମ୍ବରଟା ନେଇ ଆସିବ, ଠିକ୍ ଅଛି। ସବୁ ପିଲା ଏଥିପାଇଁ ଆବେଦନ କରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ବାରକୋଡ଼ ନମ୍ବର ଦେଇଲା ପରେ ତୁମର ତାପରେ ଏଇଠି ତୁମର ଆଧାର ନମ୍ବରଟା ଏଣ୍ଟ୍ରି କରିବ, ଠିକ୍ ଅଛି। ଏଣ୍ଟ୍ରି କଲା ପରେ ଗେଟ୍ ଓ ଟି ପି ଉପରେ କ୍ଲିକ୍ କରିବ। ବର୍ତ୍ତମାନ ତୁମର ଏଇ ଟାଇପ୍ରେ ଆସିଯିବ, ଏଇଠି ଓ ଟି ପିଟା ଏଣ୍ଟର କରିବ, ଠିକ୍ ଅଛି। ତୁମର 10 ମିନିଟ୍ ଟାଇମ୍ ମିଳୁଛି, ତାପରେ ଭେରିଫାଏ ଓ ଟି ପି ଉପରେ କ୍ଲିକ୍ କରିବ। ବର୍ତ୍ତମାନ ସାମ୍ନାରେ ଏଇ ଟାଇପ୍ରେ ଆସିଯିବ ତୁମର ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ତୁମର ଏଠି ବେସିକ୍ ଇନଫର୍ମେସନ୍ ସବୁ ଆସିଯିବ, ଠିକ୍ ଅଛି। ଆଧାର ନମ୍ବର, ଫୁଲ୍ ନେମ୍, ତାପରେ ଫଟୋ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର୍, ବାରକୋଡ଼ ନମ୍ବର, ଫାଦର୍ ନେମ୍, ମଦର୍ ନେମ୍, ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର, ଠିକ୍ ଅଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ଏଠି ଡିଷ୍ଟ୍ରିକ୍ଟ ଦେବ, ବ୍ଲକ୍ ଦେବ, ଗ୍ରାମ ପଞ୍ଚାୟତ ଦେବ, ଭିଲେଜ୍ ଦେବ, ପିନ୍କୋଡ଼୍ଟା ଏଇଠି ଶୋ କରୁଥିବ, ଠିକ୍ ଅଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କର। ବର୍ତ୍ତମାନ ତୁମର ଏଇ ଟାଇପ୍ରେ ଆସିଯିବ ଏଜୁକେସନ୍ ପ୍ରୋଫାଇଲ୍ ଆଣ୍ଡ ଆକାଉଣ୍ଟ ଡିଟେଲ୍ସ, ଠିକ୍ ଅଛି। ତ ଏଠି କେଉଁ ୟୁନିଭର୍ସିଟିରେ ପଢ଼ୁଛ, ଇନଷ୍ଟିଚ୍ୟୁସନ୍ ନେମ୍, ଠିକ୍ ଅଛି, ଇନଷ୍ଟିଚ୍ୟୁସନ୍ ଡିଷ୍ଟ୍ରିକ୍ଟ, ଆଉ କେଉଁ ସବଜେକ୍ଟ ନେଇକି ପଢ଼ୁଛ, କେଉଁ ଇୟର୍ରେ ଆଡ଼ମିସନ୍ କରିଛ, ସେସବୁ ଡିଟେଲ୍ସ ଏଠି ଶୋ କରିବ, ଠିକ୍ ଅଛି। ତାପରେ ରହିଲା ତୁମର ଆକାଉଣ୍ଟ ହୋଲ୍ଡର୍ ନେମ୍ ଦେବ ଏଠି, ତାପରେ IFSC କୋଡ଼୍ଟା ଏଠି ଏଣ୍ଟ୍ରି କରିବ, ସେଇଟା ଅଟୋମେଟିକାଲି ଭେରିଫାଏ ହୋଇଯିବ। ତାପରେ ବ୍ୟାଙ୍କ ନେମ୍ ସିଲେକ୍ଟ କରିବ, ବ୍ୟାଙ୍କର ବ୍ରାଞ୍ଚ ନେମ୍ ସିଲେକ୍ଟ କରିବ, ଆକାଉଣ୍ଟ ନମ୍ବରଟା ଦେବ, ଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ବର୍ତ୍ତମାନ ଏଇ ଟାଇପ୍ରେ ଆସିବ ଇଣ୍ଟରେଷ୍ଟ ଆଣ୍ଡ କ୍ୟାରିୟର୍, ଠିକ୍ ଅଛି। ସିଲେକ୍ଟ ୟୋର୍ ଇଣ୍ଟରେଷ୍ଟ ଏରିଆ, ତ ଏଠି ତୁମର ଇଣ୍ଟରେଷ୍ଟ ଏରିଆ ଯାହା ଥିବ ସିଲେକ୍ଟ କରିବ। ପେଣ୍ଟିଂ ହେଉ, ରନିଂ ହେଉ, ଫୁଟବଲ, କ୍ରିକେଟ, ଡ୍ୟାନ୍ସିଂ, କୁକିଂ, ସିଙ୍ଗିଂ, ରିଡ଼ିଂ, ଟ୍ରାଭେଲିଂ, ଆକ୍ଟିଂ, ରାଇଟିଂ, ସାଇନ୍ସ, ଟେକ୍ନୋଲୋଜି, କୋଡ଼ିଂ, ମ୍ୟାଥମେଟିକ୍ସ, ଚେସ୍, ବ୍ୟାଡ଼ମିଣ୍ଟନ, ରୋବୋଟିକ୍ସ, ଭଲେଣ୍ଟିୟରିଂ, ଆର୍ଟ୍ସ, ଆୟୁର୍ବେଦ, AI ଅର୍ ML, ପେଣ୍ଟିଂ ଆଣ୍ଡ ଏଗ୍ରିକଲଚର, ସ୍ପୋର୍ଟ୍ସ ଆଣ୍ଡ ଗେମିଂ, ସୋସିଆଲ୍ ଆକ୍ଟିଭିଟି, ହେକିଂ, ଆଷ୍ଟ୍ରୋନୋମି, ଡିଜାଇନିଂ, ଡିଜିଟାଲ୍ ଆର୍ଟ, ତାପରେ ହେଲା ଫ୍ୟାସନ୍ ଡିଜାଇନ୍, ଆନିମେସନ୍, ପୋଏଟ୍ରି, ମେଟେରିଆଲ୍ ଆର୍ଟ, ବକ୍ସିଂ, କରାଟି, ଷ୍ଟାର୍ଟଅପ୍, ଏଣ୍ଟରପ୍ରେନରସିପ୍, କବାଡ଼ି, ୟୋଗ, ମେଡ଼ିଟେସନ୍, ଠିକ୍ ଅଛି। ଯାହା ତୁମର ଇଣ୍ଟରେଷ୍ଟ ଥିବ ସେଇଟାକୁ ଏଠି ଦେବ, ଠିକ୍ ଅଛି। ମୁଁ ଏଠି ଦେଇଦେଉଛି ଗୋଟେ, ସପୋଜ୍ ମୁଁ ଏଠି ଦେଇଥିଲି ଡ୍ୟାନ୍ସିଂ, ଠିକ୍ ଅଛି। ଯାହାକୁ ଯେଉଁଟା ସୁବିଧା ଲାଗୁଛି ଦିଅ। ତାପରେ ଏମିତି କରିକି ବହୁତ ସାରା ମଧ୍ୟ ତୁମେ ସିଲେକ୍ଟ କରିପାରିବ, ଦେଖିପାରୁଛ। ତ ଏଠି ପାଖରେ ପାଖରେ ବହୁତ ସାରା ତୁମର ଇଣ୍ଟରେଷ୍ଟ ଏରିଆ ଗୁଡ଼ାକ ସିଲେକ୍ଟ କରିପାର। ତାପରେ ତୁମେ କ'ଣ ହେବାକୁ ଚାହୁଁଛ ଆଗକୁ, ଠିକ୍ ଅଛି। ସପୋଜ୍ ଏ ପିଲା ଧର ହେବାକୁ ଚାହୁଁଛି, ଯାହା ବି ତାର ଇଚ୍ଛା ଅଛି ସେ ସେଇଟା ଏଠି ସିଲେକ୍ଟ କରିଦେବ, ଠିକ୍ ଅଛି। ଯାହାର ଯାହା ଇଚ୍ଛା ସେଇଟା ଏଠି ସିଲେକ୍ଟ କରିଦେବ, କ'ଣ ହେବାକୁ ଚାହୁଁଛ, ତୁମର ଯେତେଟା ଚାହୁଁଛ ହେବାକୁ ସେଗୁଡ଼ା ସବୁ ଏଠି ସିଲେକ୍ଟ କରିଦେବ, ଠିକ୍ ଅଛି। ତାପରେ ହେଲା ଡୁ ୟୁ ପ୍ରିଫର୍ ଟୁ ଅପସ୍କିଲ୍ ୟୋର୍ ବେଟର୍ କ୍ୟାରିୟର୍, ଠିକ୍ ଅଛି। କେଉଁଥିରେ ତୁମେ ଆଉ ଡୁ ୟୁ ପ୍ରିଫର୍ ଟୁ ଅପସ୍କିଲ୍ ୟୋର୍ ସେଲ୍ଫ ଫର୍ ବେଟର୍ କ୍ୟାରିୟର୍, ଠିକ୍ ଅଛି। ତୁମେ କ'ଣ କ'ଣ ଆଉ ସବୁ ସ୍କିଲ୍ ଆଗକୁ କରିବାର ଅଛି ଯେଉଁଟାକି ତୁମର ଭଲ କ୍ୟାରିୟର୍ ପାଇଁ, ଠିକ୍ ଅଛି। ତ ଏଠି ଯାହା ସବୁ କରିବାକୁ ଚାହୁଁଛ ସେସବୁ ଆଡ଼୍ କରିଦେବ, ଠିକ୍ ଅଛି। ତାପରେ ତୁମର କେଉଁ କେଉଁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ୟୁଜ୍ କରୁଛ, ଯେମିତିକି ହ୍ୱାଟ୍ସଆପ୍, ଟେଲିଗ୍ରାମ୍, ଫେସବୁକ୍, ଯେତେଟା ୟୁଜ୍ କରୁଛ, ଠିକ୍ ଅଛି, ସେଗୁଡ଼ା ଦେଇଦେବ। ଏଠି ଗୋଟେ ତୁମର ଦେଇ ହେଉଛି, ଦୁଇଟା ଦିଏ ହେଲା ଟ୍ୱିଟର୍, ଯେତେଟା ତୁମେ ୟୁଜ୍ କରୁଛ ସେଗୁଡ଼ାକ ସବୁ ଦେଇଦେବ। ତାପରେ ଆର୍ ୟୁ ପାର୍ଟ ଅଫ୍ ଏନି NGO ଅର୍ ଏନି ସୋସିଆଲ୍ ଗ୍ରୁପ୍, ତୁମେ ଯଦି NGO କିମ୍ବା ସୋସିଆଲ୍ ଗ୍ରୁପ୍ରେ ପାର୍ଟ ବା ଭାଗ ନେଉଛ,
ভাগদারী তাহলে তুমি এটি ইয়েস দেব নহলে নো দেব ঠিক আছে। তারপরে তুমি যে সব এনজিওরে আছো বা সোশ্যাল গ্রুপরে আছো তো এটি ইয়েস দেব ঠিক আছে। সোশ্যাল গ্রুপ তোমার যেকোনসি হোক কিছু প্রবলেম। তারপর ডু ইউ প্রিফর টু ভলেন্টিয়ার ফর গুড কজেস, তুমি ভাল কারণ পাই স্বেচ্ছাসেবী হওয়াকে চাহুছ কি তাহলে এটি ইয়েস হওয়াকে চাহুলে ইয়েস দেব, নহবাকে চাহুলে নো দেব ঠিক আছে। তারপরে হোয়াট ডু ইউ এক্সপেক্ট ফ্রম দ কার্ড, এই কার্ডরু কোণ তুমি এক্সপেক্ট করছো সব সেগুলাকে এটি লিখিদেব ঠিক আছে। তারপরে তোমার গোটে পাসওয়ার্ড ক্রিয়েট করব, পাসওয়ার্ডটা কনফর্ম করব ঠিক আছে। তারপরে এই যে রহিল এগ্রি বটন তা উপরে ক্লিক করব। বর্তমানে এই টাইপ্র সব আসিযোগ সবগুলাক প্রিভিউ করব ঠিক আছে। প্রিভিউ করি তাপরে কনফর্ম বটন যে রয়েছে সেটা উপরে ক্লিক করব। এটা লা নূয়া ও নবীন ওড়শা ম্যাজিক কার্ডর আবেদনর সম্পূর্ণ প্রসেস। তো ভিডিও ভাল লাগিলে ভিডিওক লাইক করতু, চ্যানেলক সবসক্রাইব করতু এবং নিজের আকনোলেজমেন্ট নম্বরটা এবং পাসওয়ার্ডটা লিখে রাখুন, ফিউচরে দরকার আসব। রহিলি, নমস্কার, জয় জগন্নাথ।